ଏ ଚାଲ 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 ଖେଳିବା, ଚାଲ ସାର୍ ସହିତ ଜଲ୍ଦି ଜଲ୍ଦି ଆସ ଖେଳିବା। ଚୁପ୍, ସବୁବେଳେ ଖାଲି ଗପ। ବନ୍ଦ କର, ସବୁବେଳେ ଖାଲି ଗପ ଗପ ଗପ। ଆଜି କିଛି ପଢ଼ାପଢ଼ି ନାହିଁ। ଆଜି ମୁଁ ତୁମ ସମସ୍ତଙ୍କୁ ଗୋଟେ ଗୋଲକ ଧନ୍ଦା ପଚାରିବି। ପଚାରନ୍ତୁ ପଚାରନ୍ତୁ। ଆଚ୍ଛା କହୁଛି ଶୁଣ। ଚାରୋଟି ଅକ୍ଷରେ ନାମଟି ତାର, ପାଦପ ରୂପରେ ସେ ଭାରି ସୁନ୍ଦର। ପ୍ରଥମ ତୃତୀୟ କରିଲେ ଯୋଗ, ସେ ଧୋବ ଫର ଫର ବିହଙ୍ଗ ହେବ। ପ୍ରଥମ ଦ୍ୱିତୀୟ ହେଲେ ମିଳିତ, ହୁଏ ସେ କନିଆର ବିପରୀତ। ତୃତୀୟ ଦ୍ୱିତୀୟ ପ୍ରଥମ ଯଦି ମିଳିତ ହୁଏ, ଗର୍ବର ପଦ୍ୟ ରୂପକୁ ବୁଝାଉଥାଏ। ପର ଉପକାରେ ତାର ଜୀବନ, କେତେ ଜୀବଜନ୍ତୁ ପ୍ରାଣୀ ସେଠି ପାଆନ୍ତି ସ୍ଥାନ। କୁହରେ ପିଲାଏ କୁହ ତେବେ ନାଁଟି ତାର, ଜଣା ପଡ଼ିବ କେତେ ବୁଦ୍ଧି କାହାର। ସାର୍, ମୁଁ କହିବି, ମୁଁ କହିବି। ଆଚ୍ଛା ଠିକ ଅଛି, ତାହେଲେ କହିଲୁ। ସାର୍, ବାମ ଗୋଡ଼। ଆରେ କିପରି? ସାର୍, ବାମ ଗୋଡ଼ ହେଉଛି ଚାରୋଟି ଅକ୍ଷର, ବାମ ଗୋଡ଼ରେ ବି ପାଦ ଅଛି। ଆରେ ଜାଣିନୁ, ପାଦପ ମାନେ ପରା ବୃକ୍ଷ। ସାର୍, ଆପଣ କୁହନ୍ତୁ। ତାହେଲେ ଶୁଣ, ଉତ୍ତରଟି ହେଉଛି ବରଗଛ। ପିଲାମାନେ, ଆଜି ତ ବେଲ୍ ବାଜିଗଲାଣି। ମୁଁ ନେକ୍ସଟ କ୍ଲାସରେ ତୁମମାନଙ୍କ ପାଇଁ ଏହିଭଳି ଅନେକ ମଜାଦାର ପ୍ରଶ୍ନ ନେଇ ଆସିବି। ସାର୍ ନମସ୍କାର।